ନମସ୍କାର, ଜୟ ଜଗନ୍ନାଥ। ମୋର କିଛି ଭିଡ଼ିଓ, ମୁଁ ବହୁତ କମ୍ ଭିଡ଼ିଓ ଆପଣଙ୍କୁ ଦେଇଛି, ଆଗକୁ ବି ବହୁତ ଭିଡ଼ିଓ ଦେବି। ଆପଣଙ୍କୁ ବହୁତ କିଛି ଶିଖେଇବାର ଅଛି। ଆଉ ମେନ୍ କଥା ହେଲା, ମୋତେ ଟାଇମ୍ ନ ମିଳିବାରୁ ଆପଣଙ୍କ ପାଖକୁ ମାନେ ମୁଁ ମେନ୍ ମେନ୍ ଭିଡ଼ିଓ ବି ପଠେଇ ପାରୁନି। ତଥାପି ପ୍ରଥମେ ମୁଁ ଆପଣଙ୍କୁ ବର୍ତ୍ତମାନ ଭାବିଛି ଯେ ଆପଣଙ୍କୁ ଯେଉଁ ମୁଦ୍ରା ମୁଁ ଶିଖିବା ପାଇଁ କହୁଛି, ଆପଣଙ୍କ ଜୀବନଚର୍ଯ୍ୟାରେ ମାନେ ଗ୍ରହଣ କରିବା ପାଇଁ ଯେଉଁ ଉପଦେଶ ଦେଉଛି, ଆକ୍ଚୁଆଲି ଆପଣ ସେଇଟା ବି ଜାଣିବା ନିହାତି ଦରକାର ଯେ ମୁଦ୍ରା କ'ଣ, ଆଉ ସେଇ ମୁଦ୍ରା ଆମେ କାହିଁକି କରିବା, ଆଉ ସେ ମୁଦ୍ରା ଦ୍ୱାରା ଆମ ଭିତରେ ଶକ୍ତି କେମିତି ଉତ୍ପନ୍ନ ହେବ, ଆଉ ଆମର ଯେଉଁ ପାଞ୍ଚ ତତ୍ତ୍ୱ ଅଛି ସେମାନେ କେମିତି ଆମ କଣ୍ଟ୍ରୋଲରେ ରହିବେ, ସେଇଟା ନିହାତି ଜାଣିବା ଦରକାର। ଶରୀରରେ ଯେଉଁ ପାଞ୍ଚ ତତ୍ତ୍ୱ ଅଛି, ଜଳ, ବାୟୁ, ଆକାଶ, ଅଗ୍ନି, ପୃଥିବୀ, ଏସବୁକୁ ଆମେ କେମିତି କଣ୍ଟ୍ରୋଲ୍ କରିବା, କେମିତି କଣ୍ଟ୍ରୋଲ୍ କଲେ ଆମେ ସୁସ୍ଥ ରହିବା। ସେମାନେ ଯେତେବେଳେ ତାଙ୍କର ସନ୍ତୁଳନ ହରେଇ ବସନ୍ତି, କେଉଁ କେଉଁ ପ୍ରକାର ଆମକୁ ସମସ୍ୟା ହେଇଥାଏ, ଆଉ ସେଇ ସମସ୍ୟାର ସମାଧାନ ଆମେ କିପରି କରିବା। ତେଣୁକରି ସେଇଟା ହେଉଛି ଆମେ ଜ୍ଞାନ ହାସିଲ କରି ହିଁ ପାଇବା। ଆମକୁ ସେଥିପାଇଁ ତା ବିଷୟରେ ସମ୍ପୂର୍ଣ୍ଣ ରୂପେ ଜାଣିବା ନିହାତି ଦରକାର। ଅଧା ଅଧୁରା ଜ୍ଞାନ ଆମକୁ ବିପଦରେ ପକାଇ ଦେଇଥାଏ। ତେଣୁକରି ସମ୍ପୂର୍ଣ୍ଣ ଜ୍ଞାନ ଗ୍ରହଣ କରନ୍ତୁ ଏବଂ ନିଜ ଜୀବନରେ ଉନ୍ନତି ଆଣିବା ପାଇଁ ଚେଷ୍ଟା କରନ୍ତୁ ଏବଂ ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କରନ୍ତୁ। ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ମୂଲ୍ୟବାନ, ତେଣୁକରି ବିନା ସ୍କିପ୍ରେ ମୋ ଭିଡ଼ିଓ ସମ୍ପୂର୍ଣ୍ଣ ରୂପେ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଆମେ ମୁଦ୍ରାର ପରିଚୟ ଜାଣିବା। ଯୋଗ ବିଜ୍ଞାନରେ ମୁଦ୍ରା ହେଉଛି ଆମର ଶରୀରକୁ ସୁସ୍ଥ ରଖିବାର ଏକ ବିଧି, ଯାହାଫଳରେ ଆମେ ମୁଦ୍ରା ମାଧ୍ୟମରେ ଆମର ପାଞ୍ଚ ତତ୍ତ୍ୱକୁ ଆମ କଣ୍ଟ୍ରୋଲରେ ଆମେ ରଖିପାରିବା। ତେଣୁ ମୁଦ୍ରା ନିହାତି କରିବା ଦରକାର। ଶରୀର ପାଞ୍ଚଟି ତତ୍ତ୍ୱ କିମ୍ବା ପାଞ୍ଚଟି ଉପାଦାନକୁ ନେଇ ହିଁ ଗଠିତ। ତେଣୁକରି ଯେତେବେଳେ ସେମାନେ ତାଙ୍କ ସନ୍ତୁଳନ ହରେଇ ବସନ୍ତି, ସେତେବେଳେ ଆମକୁ ବିଭିନ୍ନ ପ୍ରକାରର ରୋଗ ହେବା ଆରମ୍ଭ କରିଦେଇଥାଏ। ଆମର ସେ ପାଞ୍ଚ ତତ୍ତ୍ୱ ହେଲା ଜଳ, ପୃଥିବୀ, ବାୟୁ, ଆକାଶ ଏବଂ ଅଗ୍ନି। ଯଦି ସେଇ ପାଞ୍ଚ ତତ୍ତ୍ୱକୁ ଆମେ ମୁଦ୍ରା ମାଧ୍ୟମରେ କଣ୍ଟ୍ରୋଲ୍ କରିପାରିବା, ତେବେ ଆମ ଶରୀର ଭିତରେ ହେଉଥିବା ଅସନ୍ତୁଳନ ଯୋଗୁଁ ହେଉଥିବା ଯେଉଁ ବିଭିନ୍ନ ପ୍ରକାର ରୋଗ ଆମକୁ ହେଇନଥାଏ। ତେଣୁକରି ମୁଦ୍ରା ଅଭ୍ୟାସ ଆମ ଜୀବନକୁ ରୋଗମୁକ୍ତ କରିଥାଏ, ସୁସ୍ଥ କରିଥାଏ ଏବଂ ଆମ ଜୀବନକୁ ସଦାସର୍ବଦା ଆଗକୁ ଚାଲିବାର ପଥ ଦେଖାଇଥାଏ। ତେଣୁ ମୁଦ୍ରା କେତେ ଯେ ଆମ ପାଇଁ ଉପଯୋଗୀ, ସେଇଟା ଆପଣମାନେ କରିଲେ ନିହାତି ଭାବେ ତା ଫଳ ପାଇପାରିବେ। ଆପଣମାନଙ୍କୁ ଗୋଟେ ପୂର୍ବ ଭିଡ଼ିଓରେ ମୁଁ କହିଥିଲି ଯେ ଆମର ପାଞ୍ଚ ଆଙ୍ଗୁଠିରେ ଆମର ପାଞ୍ଚ ତତ୍ତ୍ୱ ହିଁ ଅଛନ୍ତି ଏବଂ ଆମେ ସେଇ ଆଙ୍ଗୁଠିକୁ ଯେତେବେଳେ ମୁଦ୍ରା ରୂପେ ବ୍ୟବହାର କରୁଛେ ଆମ ଯୋଗରେ, ତେବେ ଆମକୁ ସେମାନେ ଶକ୍ତି ପ୍ରଦାନ କରିଥାନ୍ତି ଆଉ ଆମ ଭିତରେ ଥିବା ସେ ପାଞ୍ଚ ତତ୍ତ୍ୱକୁ ସେମାନେ କଣ୍ଟ୍ରୋଲ୍ କରିଥାନ୍ତି, ଯାହାଫଳରେ ଆମେ ସଦାସର୍ବଦା ସୁସ୍ଥ ରହିଥାଉ। ଆପଣ ଏ ପାଞ୍ଚ ଆଙ୍ଗୁଠିକି କେବେ ଆଙ୍ଗୁଠି ବୋଲି ଭାବିବେନି। ଇଏ ଯେ ଆମର ମାନେ ରୋଗ ପ୍ରତିରୋଧକ ଶକ୍ତି ବଢ଼େଇଥାଏ ଆଉ ଆମକୁ ବୁଦ୍ଧି ଦେଇଥାଏ, ଆମକୁ ମାନସିକ ଯନ୍ତ୍ରଣାରୁ ମାନେ ରକ୍ଷା କରିଥାଏ, ଆମକୁ ଠିକ୍ ରାସ୍ତା ଦେଖେଇଥାଏ ଆଉ ଲୋକ ଚିହ୍ନିବାରେ ବି ଆମକୁ ସେ ସାହାଯ୍ୟ କରିଥାଏ। ଯେ ମୁଦ୍ରା ଆମ ପାଇଁ କେତେ ଯେ ଉପକାର, ସେଇଟା ଆପଣ କହିଲେ ନିହାତି ଜାଣିପାରିବେ। ଏହାକୁ କେବଳ ଆପଣ ଆଙ୍ଗୁଠି ବୋଲି ଭାବିବେନି, ଏହା ଯେ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ବି ଅଟେ। ତେଣୁକରି ମୁଦ୍ରାକୁ ନିଶ୍ଚୟ ଭାବେ ଆପଣ ଆପଣଙ୍କ ଲାଇଫରେ ଗ୍ରହଣ କରନ୍ତୁ ଏବଂ ସମ୍ପୂର୍ଣ୍ଣ ରୂପେ ନିଜକୁ ହିଁ ଚିହ୍ନନ୍ତୁ। ଧନ୍ୟବାଦ।